ତମର ନଥିଲା? ନା ନା, ଲଗେଇଦେଲ? ମୁଁ ଲଗେଇନି, ମୋର ନଥିଲା ତ ଲାଗିବାରେ ଲାଗିଛି ଆଉ ଲାଗିଛି। ହେଲେ ଇଏ ହେଉଛି ଆଜ୍ଞା ଭଞ୍ଜ ମାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ। ମାଷ୍ଟର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଖଞ୍ଜ ପଦ ଗୋଟିଏ ପଦ, ବୈଦେଶ ବିଳାଶ ରାଗ ହବ ଚୁଖି ବନ ଉପ୍ରାସରୁ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପାଲି ପଡ଼ି ତୋ ଚରଣ ଆଶଙ୍କା ଓ ପୂଜେଣ ନୌକାନା ଇକା ହେଲେ ବୁଡ଼ିବ ବେଳା ଧୃତିଏ ମୋ ପୋଷେ କୁଟୁମ୍ବ ବସା ଇନ ଦେବି ନାବେ ନ ଧୋଇ ପାତ। ଲକ୍ଷ୍ୟ କରନ୍ତୁ ମୋର ସମ୍ମାନୀୟ ଶ୍ରୋତା ଦର୍ଶକ ବନ୍ଧୁ, କବି ଭଞ୍ଜଙ୍କର ଖଞ୍ଜ ପଦ ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଇ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବୀ ନାବେ ନ ଧୋଇ ପାଦ। ଏଇଟା କେଉଁ ଦିନ ଧୀବର ଗାୟନ କରିଥିଲେ? ଯଦି ନ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣଙ୍କୁ ସାଥିରେ ଆଣି ଜାଗ ରଖିବା ପାଇଁ ଆଜ୍ଞା ତାରକି ବଦ୍ଧ କରି କାମ୍ୟଙ୍କ ବନରେ ଯେତେବେଳେ ପ୍ରବେଶ ହେଲେ ଗୌତମ ଋଷିଙ୍କର ଭାରି ଜାଗ ହଲ୍ୟା ଯା ନାମ ଗୌତମ ଋଷିଙ୍କ ଭାରି ଜାଗ ହଲ୍ୟା ଯା ନାମ ପଥରକୁ ଦେଖିଦେଲେ ପ୍ରଭୁ ରାମ ପଚାରୁ ଅଛନ୍ତି ଗୁରୁଙ୍କ ଆଗେ କର ଯୋଡ଼ି ଗୁରୁ ପଥରଟା ଦିଶୁ ଅଛି ଯେ ନାରୀ ପରି ବିଶ୍ୱାମିତ୍ର ଋଷି ସେଦିନ ଯେ ଦିଅନ୍ତି କହି ହେରାମ ତୁମ୍ଭେ ଶୁଣ ମନ ଦେଇ ଯଦି ଆପଣଙ୍କର ପୁଣି ଲାଗିବ ପୟର ନାରୀ ହୋଇଯିବ ପୁଣି ଏ ପଥର। ରାମଚନ୍ଦ୍ର ସେଦିନ ଦେଲେ ଲଗାଇ ରାମଚନ୍ଦ୍ର ପାଦଟା ଦେଲେ ଲଗାଇ ଲଗାଇବାରୁ ଲଗାଇବାରୁ ପଥର ପୁଣି ହୋଇଲା ନାରୀ। ସେ ପଥରଟା ସେଦିନ ନାରୀ ହେଇଗଲା। ଆଗରୁ ଆଜ୍ଞା ଏମିତି ହେଇନଥିଲା, କାହାର ପାଦ ବାଜି ଗୋଟିଏ ପଥର କେବେ ନାରୀ ଆଗରୁ ହେଇନଥିଲା। ରାମଙ୍କର ପାଦ ସେଇ ପଥରଟାକୁ ଲାଗିଯିବାରୁ ସିଏ ଗୋଟେ ନାରୀ ହେଇଗଲା। ସେହିଦିନ ଠାରୁ ଯୁଗ ଯୁଗ ପାଇଁ ଏ କଥାଟା ରହିଲା। ଏଣୁକରି ଏ କଥାଟା କିଏ କହିଥିଲା ନା ରାମଚନ୍ଦ୍ର ଲକ୍ଷ୍ମଣ ବିଶ୍ୱାମିତ୍ର ଯେତେବେଳେ ଗଙ୍ଗା କୂଳରେ ପ୍ରବେଶ ହେଲେ ରାମଚନ୍ଦ୍ର ଡାକୁଛନ୍ତି ଧୀବରକୁ ନାପ ଏଣିକି ଆଣ। ସେଦିନ ଧୀବର କହିଛି ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବି ନାବେ ନ ଧୋଇ ପାଦ। ଏଇଟା ଆଗରୁ କେବେ ପୁଣି ଏ କଥା ନଥିଲା, ଆଗରୁ ଏ କଥା ତ କେବେ ନଥିଲା, ପଥରକୁ ଆପଣଙ୍କ ପାଦ ଲାଗିଲା ନାରୀ ହୋଇ ସେ ପଥରଟା ଚଳିଗଲା। ଇଏ କଥା ଯୁଗ ଯୁଗକୁ ଗଲା ରହି ରାମାୟଣରେ ଇଏ କଥା ଲେଖା ଅଛ ହୋଇ ଯାହା ପଚାରିଥିଲ ହେ ବାପ ଧନ ସୁନ୍ଦର ସଭା ମଧ୍ୟରେ ମୁଁ ଦେଲି ବୁଝାଇ। ଆଜ୍ଞା ଧନ୍ୟ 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 ଗୁରୁଦେବ ମୋହର କରି ଯେ କହିଲ ଉତ୍ତର ଏ ଉତ୍ତରରେ ବାପ ମନ ନାହିଁ ମୋର। ଧନ୍ୟ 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 ହେ ଗୁରୁ ମୋର,
ଧନ୍ୟ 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 ହେ ଗୁରୁ ମୋର, କିଏ କହି ନ ପାରିଥିବ ଏପରି ଉତ୍ତର, ମନ ନ ପାଇଲା ମୋର। ତମର ତ ମନ ପାଇଲାନି, ଆଉ ଧନ୍ୟ ଧନ୍ୟ କରି ଟେକି ଲଗାଇ ଆଜ୍ଞା ଆପଣଙ୍କର ହଉଛି। ଆପଣ ଏ ସମାଜ ଭିତରେ ଯୋଉ ଖୋଜି ଖୋଜି ସୁନ୍ଦର ପଦ ଗୁଡାକ କହିଲେ ମନ ପାଇଲା, କିନ୍ତୁ ମୁଁ ପଚାରିଥିବା କଥାକୁ ମନ ପାଇଲା ନାହିଁ। ତୁମ ଆଖି କହୁଛି ତୁମେ ରାତି ସାରା ଶୋଇ ପାରୁନ, ବୋଲେ ଶୋଇବି କୋଉଠି ପାପଧନ, ଶୋଇବା କୋଉଠି ନାହିଁ ହେ, ନାଟକୁ ଗଲା ଆମେ ରାତିରେ ଶୋଇବା କୋଉଠି। ତୁମ ଆଖି କହୁଛି ତୁମେ ରାତି ସାରା ଶୋଇ ପାରୁନ, କହିବ କହିବ ଭାବୁଛ, କହିବ କହିବ ଭାବୁଛ, ଏ ହେଲେ କହିପାରୁନ। ତମେ ମନ ଦୁଃଖ କାହିଁ କରୁଛ ଆଜ୍ଞା, ପଇସା ତ ସମସ୍ତେ ବାଣ୍ଟିକି ନେବା, ତମେ ଯୋଉ କାଠକୁ ଏତେ ବାଡ଼ରେ ଯଦି କାଠା ହଉଛି ଆଉ ଯୋଉ ଜାଗା ଦୁଃଖ ଲାଗୁଛି, ପଇସା ସମସ୍ତେ ନେବା। ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ, କହିବ କହୁଛି ତୁମେ ରାତି ସାରା ଶୋଇପାରୁନ, ପଢ଼ିଛ ଶୁଣିଛ ଜାଣିଛ ହେଲେ କହିପାରୁନ। ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ, ତୁମ ମୁହଁ କହୁଛି ତୁମେ ରାତି ସାରା ଶୋଇପାରୁନ, ହେଲେ ବାପଧନ ଆଜ୍ଞା। ରାମାୟଣ ଉତ୍ତରଟା ମୋର କାଟ ଖାଇଲା, ହଁ ହଁ କାଟ ଖାଇଲା, ହେଲାନି ନା ବିଲକୁଲ ନା, ତମର ହଉଛି ମୁଁ ପରା କହିଲି ମୋର ପାଉନି ବିଲକୁଲ ହଉନି ନା। ହେଉ ବାପଧନ, ଯଦି ଏଥିରେ ତୁମ୍ଭର ନ ପାଇବ ମନ, ମୁଁ ଜୈମିନୀ ଭାରତକୁ ଟିକେ କରିବି ଗମନ, ଯୋଉ ଦିନ କୁରୁ ପାଣ୍ଡବରେ ପଶା ଖେଳ ଗଲା ହୋଇ ବନସ୍ତରେ ବୁଲିଲେ ପାଣ୍ଡବ ପାଞ୍ଚ ଭାଇ, ଯେତେବେଳେ ବନବାସ ଯେତେବେଳେ ବନବାସ ପାଣ୍ଡବଙ୍କର ସରିଲା, ଭାଇ ଭାଇରେ ପୁଣି ଯେ ଯୁଦ୍ଧ ଲାଗିଲା, ହାରିଲେ ଦୁର୍ଯ୍ୟୋଧନ ଯେ ଜିତିଲେ ଯୁଧିଷ୍ଠିର, ହାରିଲା ଦୁର୍ଯ୍ୟୋଧନ ଯେ ଜିତିଲେ ଯୁଧିଷ୍ଠିର, କିନ୍ତୁ ଜ୍ଞାନ୍ତି ବଦ୍ଧ ହତ୍ୟା ଦୋଷ ଲାଗିଲା ଯୁଧିଷ୍ଠିରଙ୍କର, ଏଣୁ ଅଶ୍ୱମେଧ ଗୋଟିଏ ଯଜ୍ଞକୁ କରାଇ, ଏଣୁ ଅଶ୍ୱମେଧ ଯଜ୍ଞ ପୁଣି କରାଇବା ପାଇଁ ଅଶ୍ୱ ଗୋଟିକକୁ ଯୁଧିଷ୍ଠିର ରାଜ ଦେଲେ ଛାଡ଼ି ବାପ, ସେ ଅଶ୍ୱ ଗୋଟିକ ଯେ ବୁଲି ବୁଲି ଗଲା ଆଜ୍ଞା, ସେ ଅଶ୍ୱ ଗୋଟିକ ଯେ ବୁଲି ବୁଲି ଗଲା, ଗୋଟିଏ ଚାଞ୍ଚରା ପଥର ଉପରେ ଲାଗିଲା, ଗୋଟିଏ ଚାଞ୍ଚରା ପଥର ଉପରେ ଲାଗିଗଲା, କେବେ କୋଠି ଏ କଥା ଘୋଡ଼ା ଘେ ଚାଞ୍ଚରାରେ ଲାଗି ନାହିଁ, ଯୋ ଚାଞ୍ଚରା ପଥରରେ ଗଲା ରହି ସେ ଚାଞ୍ଚରା ପଥରଟା ବାଇ ଠାକୁରାଣୀ, ସେ ଚାଞ୍ଚରା ପଥରଟା ଯେ ବାଇ ଠାକୁରାଣୀ, ତାହାକୁ ହାତ ମାରିବେ ସେ ଅର୍ଜୁନ ବୁଣି, ଅର୍ଜୁନ ଯେତେବେଳେ ହସ୍ତଟା ଦେବେ ଲଗାଇ
अशोगोटिक छाड़ी जीव जे रही एटा जैमिनी भारत लेखा अच्छी बाप एपरी कहले कि हे पाइब मोती काहे उच तुम्हें घाटी चकटी गुरुदेव घाटी चकटी आज मुंडटा कि ठीक नाही धीरे कहिव तर सुनिबे सुदिनर धीरे कहिव तर सुनिबे सुदिनर सापलील भाषा रे तुमे देव बुझाई सापलील भाषा रे तुमे देव बुझाई दियो कहिना गुरुदेव दियो कहिना जदि न कहिबो ए मोर जमान जदि कहिबो तही उत्तर कोई कही जदि कहिबो तही उत्तर खोजि तही थरुटे बापा बोलिनो मते दियो तु कही थरुटे बापा बोलिनो मते दियो तु कही काई गप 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 करछ से कोन कहू छी बुझिल से कहूँ जदि न कही पार जदि न कह पार मुझे बापा बिल डाक कौन कह कौन कह सज कह नहीं मु तुमको कौन बोली कह पचास थर रेडियो नुह सेंटर खोल कह हाँ आज्ञा आज्ञा आपण मु जगतर नाथ जगन्नाथ को डाकुछ मु भजन कला बेले भगवान कर अपार करुणा हबा आपण निश्चित भाव कहिबे किंतु आपण कर जिनिस वाला कौन कहिबे तमें खाली कहबो तमें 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 पाला ढांचा कौन कौन टी पाला करिया हम तो नवरंग गाहाणी तो गाहाणी हेछि ओ तमे तम जिल्ला रो ठाकुर को डाकियो तम जिल्ला रो जगन्नाथ ठाकुर को तमे डाकियो मु कहिबी तमे तमे त मोर इथि लाभ हो लाभ तम पद दुसे कहि दबो भगवान कर सल्लत सल्लत रो जन करिया के आ सुशांत भाई गोल मरच मुंजिकल जहा मंडा फल मुंजिकले कौन से आगे दीटा रूप देखा गोटे कि कड़ा पबार अच्छी गुड़ा मंडा फल मुझे पबार नीप्रिया आम चली देखिए को पबार टा अधिक अच्छी सब जय कृष्ण दिन बंधु नव जलधर तू कहीं कथा बुझाना आगे डिसाइड कर तमें कह चलू चलू कह मुझे खाली कहदेव कौन तमें कह मु कौन कह तमें कह तमें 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 हो मोर घोषा कहीं तमें अर्थ कहते क्या कौन नहीं कह तत् कौन कह नहीं कहती मुझे भल ना उद्धव कही कहले मुझे मत तू पाइबु उद्धव मन रखे हाँ ठीक है मुझे कहले काले कौन मत भाव मो शिष्य पिलाटा बड़ मत गर्व अहंकार करमें तमें तमें कर हाँ ठीक अच्छे जय कृष्ण दीन बंधु नव जलधर तमें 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 हो तमें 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 त्राही सागर बाबा करुणा सागर हे तमें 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 हो तमें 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 माटी घट पंजरी सुवर्ण घट सुआ हे तमें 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 हो तमें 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 फल लाट लगाई भाव विनोदिया हे तमें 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 हो तमें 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 भाव को निकट हरि अभाव को दूर हे तमें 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 हो तमें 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 भाव रे बांधिले दूती कानी पण दर हे तमें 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 हो तमें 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 भाव रे सहिले पराशिव सगईठा हे तमें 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 हो तमें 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 रहु रे पागोला मन केणे रही गला हे तमें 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 हो तमें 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 आम बापा जगन्नाथ तम बापा किए हे तमें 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 हो तमें तमें तमें
पुराण शुणा इच्छा अच्छी ना ना ताली मार कहीं भल भल पुराण बुझा पड़ कौन बुझ जगन्नाथ तम बापा किए ना तमे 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 हो तमे तमे कहिछि परे आज्ञा पूरी ठक कोड हेले पकेला ठकरे हो ठीक अछि मु कहली आम बापा ताके कहले आम बापा जगन्नाथ तमे कि बापा किए बोले मु तमे तमे आका चलै छी तमे बुझी दिले कोन कह तो कि हेले लक्ष्य रखन दो आज्ञा जेउ प्रश्नटा पचारी छंती बापा उत्तर आउ गोटिए थोर कहबी ए गोटिक थोर कहबी हेले तो हेला नरे तमे कहबो हाथ हा आज्ञा हे लोक अति बुद्धिवंत हेले ना सदाई लोक अति बुद्धिवंत हेले ना सदाई अति सुचिवंत जेहु अनाचारी होई अति सत्यवंत रहे न रहे सत्यता समय पड़िले से लोक कहे मिछ कथा अति श्रीमंत लोकर निकटे मरण अति बलिष्ठ लोक रोहे बुद्धि हुए बाम अति धार्मिक को आज्ञा न सही मही अति शास्त्र पढ़िबा लोक बातुल हुई अति धनी न पारई करी धन भोग सदा देहे भोगू थाए नाना रोग अति ज्ञानवंत लोक अति पाप करे अति दयालु कपटी हुई अंतरे अति कुंदिले सुवर्ण हुए अक्रमाण्य अति अलसुआ गुहे न मिल अर्ण आज्ञा अति रुईति हे जाए होइण आज्ञा अति रुईति हे जाए होइण येणु जहा पचारु अछ सुंदर प्रसन्न बाप ये सभा मधरे देउछि बुझाइण कहार गुणी हे आगरु नथिला मात्र लगाई देवारु गुणी जे लागिगला भाबुक मंडली माने मोडेर श्रवण लेखा होइछि एइटा रामायण रामायण मध्यरु देउछि बुझाइ पितृ सत्यपाळि राम वनकु गले पळाइ पंचवटी बने सीताकु देले हराइण सीताकु खोजि खोजि गले राम लक्ष्मण लंका कटकरे प्रवेश होइले राम लंका कटकरे प्रवेश जे होइले राम जेबे सीता छले राम बद्ध कले रावण रावण मरला जे सब सैन्य आउ लंका कटक भीषण को साड़ी देले सीता लंका मध्यरु घेर कले आसुछंदि पुणी जे दासरथी रुक्ष बानर जे साथीरे अछंदि आउ रुक्ष बानर पुणी साथीरे अछंदि सुसेण बोलीण जे गोटिए जाति ग्राम ग्रामे ताकु जे झिक कहंदि बुढ़ा उपा सुसेण बोली जहाँ को पुराण लेखा अच्छी आम गाँ गहली ना कहते झिक झिक झिंक गोटे आज्ञा पक्षी अच्छी तार का झिंक काठी बोली कहना हेले झिंक बोली गोटे जीव अच्छी आज्ञा झिंक बोली खेजे बण जीव ता कहले जे प्रभु राघव बाबू शुण अरे तुहे बचन बर जहाँ मागिबु तुहे मत बर बहु उपकार हेतु निश्चय देवी मु बर
ସେଦିନ ସୁଷେଣ ଯେ ଦେଉଛି କହି ପ୍ରଭୁ ଆଗରୁ କିଛି ମୁଁ ମାଗି ନାହିଁ ଯଦି ଦେବାକୁ ହେ କରିଛ ମନ ଯଦି ଦେବାକୁ ପ୍ରଭୁ କରିଛ ମନ ମନ ଭେଦି ବାଣଟା ମୋତେ କର ଦାନ ମନ ଭେଦି ବାଣଟା କର ଯେ ଦାନ ତଥାସ୍ତୁ କରିଦେଲେ ଯେ ଦାସରଥୀ ବାପ ମନ ଭେଦି ବାଣ ଝିକ ପାଖରେ ଅଛି ଯଦି ଉପରେ ଯେ ଫଳୁଥିବ ଫଳ ମାରିବ ଝିକ କାଠି ସେଦିନ ବାଣ ଆଗରୁ ସେ ବାଣ ତା ପାଶେ ନଥିଲା ଏଣୁ ମନ ଭେଦି ବାଣ ଝିକ ପାଖେ ରହିଲା ରାମାୟଣରେ ଏଇଟା ଲେଖା ଅଛଇ ଝିକ ବୋହେଇଲେ କି ତୁ ମନ ଯିବ ପାଇ ଆଜ୍ଞା ଗୁରୁଦେବ ମୋହର ଭିତରେ ପଶିଛନ୍ତି ହେବ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ମନ ଦେଇ କାହିଁକି ହେଉଛ ଗୁରୁ ଘାଞ୍ଚି ଟକଟି ଆଜ୍ଞା ଫିଟି ଯାଉ ସୁନ୍ଦର ତୋଟି ପାଗଳ ପରି ଆଜ୍ଞା ଗଲ ଯେ ଖସିଣ ପ୍ରଥମରୁ ଲାଷ୍ଟ ଯେ ଗଲା ହଇଣ ଏ ବାପ ପ୍ରଥମରେ ଝିଙ୍କ ପକ୍ଷୀ ପାଖରେ ମଧ୍ୟ ଏହି ସ୍ୱରଟା ନଥିଲା ଏହି ସ୍ୱରଟା ନଥିଲା ଆହୁରି କାହା ପାଖରେ ନଥିଲା ଯୋଦିନ ରାମଚନ୍ଦ୍ର ସେତୁଟା ଦେଲେ ଯେ ବାନ୍ଧିଣ ସେତୁ ବାନ୍ଧିବାକୁ ଆସିଲେ ସକଳ ବାନର ଗଣ ସମସ୍ତେ ସହଯୋଗ କରିବାକୁ ଗଲେ ପଳାଇ ଗୁଣ୍ଡିଚି ନାମରେ ଗୋଟିଏ ମୁଁ ସାଧିଲା ରହି ଆଗରୁ ତାହାର ଯେ ଚିହ୍ନ ଆଉ ବର୍ଣ୍ଣ ନଥିଲା ଆଗରୁ ଚିହ୍ନ ବର୍ଣ୍ଣ ତାର ନଥିଲା ଗୁଣ୍ଡୁଚି କୂଳରୁ ଆସିଣ ଜଳରେ ପଶୁଥିଲା ସେଦିନ ରାମଚନ୍ଦ୍ର ହସ୍ତ ଧରିଲେ ମୋ ପାଇଁ କେତେ ସହଯୋଗ କଲୁ ବାରେ ଆଉଁସି ଦେଲେ ପ୍ରଭୁ ଯେ ଦାସରଥୀ ସେଦିନ ଠାରୁ ହାତଟା ଯେ ଗଲା ଲାଗି ରାମଙ୍କର ପୁଣି ଯେ କଥା ରହିଲା ବନସ୍ତ ମଧ୍ୟରେ ଯେ କୁକୁଟ ଥିଲା ରାମଚନ୍ଦ୍ର ଯାଉଅଛନ୍ତି ପଳାଇ କୁକୁଟ ରାମ ଆଗରେ ଦେଲା କହି ରାମଚନ୍ଦ୍ର ତାହାଙ୍କୁ ଯେ ଶାନ୍ତ ହେଲେ ତାଙ୍କୁ ସୁବର୍ଣ୍ଣର ମୁକୁଟ ଯେ ପିନ୍ଧାଉଥିଲେ କୁକୁଟ ମାନଙ୍କୁ ରାମଚନ୍ଦ୍ର ସୁବର୍ଣ୍ଣର ମୁକୁଟ ପିନ୍ଧାଉଥିଲେ କୁକୁଟ ମାନେ କହିଲେ ଆପଣ ଯଦି ଆମକୁ ସୁବର୍ଣ୍ଣ ମୁକୁଟ ପିନ୍ଧେଇବେ ଇଏ ଯେଉଁ ମାନବ ଜାତି ଅଛନ୍ତି ଆମକୁ ରଖିବେନି ମୋଡ଼ିକିରି ଆମକୁ ସବୁ ନେଇଯିବେ ସେଇଦିନ ଠାରୁ ତାକୁ ସେ ସୁବର୍ଣ୍ଣ ମୁକୁଟ ନ ଦେଇ ମନ୍ଦାର ମୁକୁଟ ଦେଲେ ତାପରେ ଯାଉଅଛନ୍ତି ଦାସରଥୀ ରାମଚନ୍ଦ୍ରକୁ ପୁଣି ତୃଷା ହୋଇଛି ଲକ୍ଷ୍ମଣ ଆଣିବାକୁ ଗଲେ ଯେ ଜଳ ଲକ୍ଷ୍ମଣ ଆଣିବାକୁ ଗଲେ ଯେ ଜଳ ଚିଲ ବୁଲୁଥିଲା ଯେ ଆକାଶ ମାର୍ଗର ବାରମ୍ବାର ଆଜ୍ଞା ଚିଲ ଝାମ୍ପ ମାରୁଛି ଲକ୍ଷ୍ମଣଙ୍କ ଠାରୁ ଦନା ଚିରି ଯାଉଛି ରାଗ ଗର ଗର ଯେ ହେଲେ ଲକ୍ଷ୍ମଣ ବୋଇଲେ ଚିଲ ପକ୍ଷୀଲେ ବି ମୁଁ ପ୍ରାଣ ଏହା ଦେଖିଦେଲେ ଯେ ରାମ ଠାକୁର ବୋଇଲେ କରିଥିବ ଏ ଉପକାର ସେଦିନ ରାମଚନ୍ଦ୍ର ଦିଅନ୍ତି କହି କାହିଁକି ଝାମ୍ପ ମାରୁଛୁ ରେ ଚିଲ ତୁହି ଚିଲ ବୋଇଲା ପୂର୍ବେ ଲାଗିଲା ରଣ ବହି ଯାଉଥିଲା ପୁଣି ଜାବଲାଳ ତେଣୁକରି ମୁଁ ଏ ଦନାକୁ ବାରମ୍ବାର ଥଣ୍ଟ ମାରୁଛି ରାମଚନ୍ଦ୍ର ସେଦିନ ଶଙ୍ଖ ଚିଲକୁ ଆଶୀର୍ବାଦ କରିଥିଲେ ଆଉଁସି ଦେଲେ ଆଗରୁ ନଥିଲା ସେଦିନଠୁ ଲାଗିଲା ଶଙ୍ଖ ଚିଲ ଠାରେ ସେଦିନ ଗୋଟେ ହାତ ଚିହ୍ନ ଲାଗିଲା ତାପରେ ଗୁଣ୍ଡିଚି ମୂଷା ଠାରେ ଲାଗିଲା ରାମଙ୍କର ହାତ ଚିହ୍ନ ଲାଗିଲା ଆଗରୁ ନଥିଲା ମକୁଡ କୁକୁଡ ଠାରେ ଲାଗିଲା ଆଗରୁ ନଥିଲା ବାପଧନ ହେଉ ଯାହା କହିଗଲ ହେ ପାଇଗଲା ମନ ଯେଉଁ ଧୀର ଧୀର ଭାବରେ ଦେଲ ବୁଝାଇଣ କେତେ ବସିଛନ୍ତି ମୋ ଜାଣି ମାର ଜନ ଧୀର ଧୀର ଭାବରେ ଦେଲ ବୁଝାଇଣ ଏଥର ଆଗକୁ କରିବା ଯେ ଗତି ଯାହା ପାଇଗଲ ଯେ ପାଇଗଲା ମତି ଆହେ ଗୁରୁଦେବ ଶୁଣନ୍ତୁ ମନ ଦେଇ ଯେ ଉତ୍ତରେ ମନଟା ମାନିଗଲା ତହିଁ ଆଉ ମନ କି ମୋର ମାନ ହେ ଗୁରୁଦେବ ମନ କି ମୋର ମାନ
ତମର ଗୋଟିଏ ପ୍ରଶ୍ନ ପାଇଁ ଚାରିଟା ଉତ୍ତର, ଗୋଟିଏ ପ୍ରଶ୍ନ ପାଇଁ ଚାରିଟା ଉତ୍ତର, ଗୋଟେ ହେଲା କୁକୁଟ ପକ୍ଷୀର ମକୁଟ, ଆଉ ଗୋଟେ ହେଲା ଗୁଣ୍ଡିଚି ମୂଷାର ରାମଙ୍କର ହସ୍ତଚିହ୍ନ, ଆଉ ଗୋଟେ ହେଲା ଶଙ୍ଖ ଚିଲ, ଆଉ ଗୋଟିଏ ହେଲା ଯୋଉଟା କି ଝିଙ୍କ। ଚାରିଟା ଉତ୍ତର ହେଲା, ଗୋଟିଏ ପ୍ରଶ୍ନକୁ ଚାରିଟା ଉତ୍ତର। ତମର ପ୍ରଶ୍ନର ଉତ୍ତର ସମାଧାନ ହେଲା, ଆମର ଚାଲିଥିଲା ସୁନ୍ଦର ପୁରାଣ।